ଆଜିର ଅନୁଚିନ୍ତା। ବନ୍ଧୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କକୁ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ପୂର୍ବରୁ ସମ୍ପର୍କ ହେଉଥିଲା ହୃଦୟର ସହିତ ହୃଦୟର, ଆଉ ଏବେ ସମ୍ପର୍କ ହେଉଛି ଚାକିରି ସହିତ ସୌନ୍ଦର୍ଯ୍ୟର। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯଦି କେହି ତୁମକୁ ଖରାପ ଭାବୁଛି ନା, ମନ ଦୁଃଖ କର ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କର ପ୍ରିୟ ହୋଇପାରିବ ନାହିଁ। ତୁମେ ତୁମ ବିବେକକୁ ନେଇ ନିଜ ବାଟରେ ଚାଲିଯିଅ। ତୁମେ ତୁମ ବିବେକକୁ ନେଇ ନିଜ ବାଟରେ ଚାଲ। ଯିଏ ଚିହ୍ନିବା ଲୋକ ସେ ନିଶ୍ଚୟ ଚିହ୍ନିପାରିବ, ଯିଏ ବୁଝିବା ଲୋକ ସେ ଅବଶ୍ୟ ବୁଝିବ। ନିଜର ଦୁଃଖ କେବଳ ଭଗବାନଙ୍କୁ ଜଣାଅ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାଇଥାନ୍ତି। ତେଣୁ ନିଜର ଦୁଃଖ ସବୁବେଳେ ଭଗବାନଙ୍କୁ ଜଣାନ୍ତୁ। ଜୀବନରେ ସେତିକି ବେଳେ ତମେ ଯୋଗ୍ୟ ବୋଲି ପରିଚିତ ହେବ, ଯେତେବେଳେ ତମ କର୍ମ ଆଉ ବାକ୍ୟ ଲୋକମାନେ ପସନ୍ଦ କରିବେ। ଜୀବନରେ ଏ ଦୁଇଟି ବହୁତ ସ୍ୱତନ୍ତ୍ର ଅଟନ୍ତି, ଗୋଟିଏ ହେଲା ସମୟ, ଅନ୍ୟଟି ହେଲା ପ୍ରେମ। ସମୟ କାହାର ନୁହେଁ, ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ନିଜକୁ ସବୁବେଳେ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣ ଏପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ ଅଟନ୍ତି। ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ଛୁରୀ ଭୁସିବାର ପ୍ରକୃତି ରଖିଥିବେ। ଶ୍ରୀକୃଷ୍ଣ କହୁଛନ୍ତି, ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ମିଳୁନାହିଁ ତେବେ ଚିନ୍ତା କର ନାହିଁ, କାରଣ ଆପଣ ସେହି ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତେଲ ଆଉ ସଳିତା, କିନ୍ତୁ ଲୋକେ କୁହନ୍ତି ଯେ ଦୀପ ଜଳୁଛି। ଏ ଜୀବନ ବହୁତ ଛୋଟ ଅଟେ ବନ୍ଧୁ, ସେଥିପାଇଁ ସେହି ମଣିଷ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ ଯିଏ ତୁମକୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ମନ ଯେଉଁଠି ମିଶୁଛି ସମ୍ପର୍କ ସେଇଠି ରଖ, ଯେଉଁଠି ଇଜ୍ଜତ ନାହିଁ ସେଠାକୁ ଯିବାର ଆବଶ୍ୟକତା ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝାଇବାର ଆବଶ୍ୟକ ନାହିଁ, ଯାହା ହଜମ ହେଉନାହିଁ ତାକୁ ଖାଇବାର ଆବଶ୍ୟକତା ନାହିଁ। ଯିଏ ସତ୍ୟ କଥାରେ ରାଗେ ତାକୁ ମନେଇବାର ନାହିଁ। ଜୀବନରେ ଦୁଃଖ ଆସିଲେ ଡରିଯିବାର ନାହିଁ। ଋତୁ ଭଳି ଯିଏ ସାଙ୍ଗ ବଦଳାଉଛି ତା ସହ ସାଙ୍ଗ ହେବାର ନାହିଁ। ଦୁଃଖ ପାଉଥିବା ଲୋକ ସୁଖରେ ଥିବାବେଳେ ଅନ୍ୟର ଦୁଃଖ ଜାଣିପାରେ, କିନ୍ତୁ ଯିଏ ସବୁବେଳେ ସୁଖରେ ରହିଛି ସେ ଦୁଃଖୀର ଦୁଃଖ ଜାଣିପାରି ନାହିଁ। ତେଣୁ ଜୀବନରେ ସୁଖ ସହିତ ଦୁଃଖ ରହିବା ମଧ୍ୟ ଭଲ।